ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଓଡ଼ିଆ ଷ୍ଟୋରି ଭିଡ଼ିଓ ନେଇକି ଆସିଛି। ସାଙ୍ଗମାନେ, ଏଇ ଷ୍ଟୋରି ଭିଡ଼ିଓଟି ସମସ୍ତେ ଶୁଣନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କ କାମରେ ମଧ୍ୟ ଆସିବ। ଏଇ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଏଇ ଯେଉଁ ଷ୍ଟୋରିଟି ମୁଁ ଶୁଣେଇବି, ଏଇ ଷ୍ଟୋରିଟି ପ୍ରାୟ ସମସ୍ତଙ୍କ ଘରେ ହେଇଥାଏ। ଏଇଟା ଗୋଟେ ଲୋଭ ଶକ୍ତି ଉପରେ ଗୋଟେ ଷ୍ଟୋରିଟାଏ। ଲୋଭ କଲେ କ'ଣ ଅସୁବିଧା ହୁଏ, ଚାଲନ୍ତୁ ଏହି ସୁନ୍ଦର ଷ୍ଟୋରିଟିକୁ ଶୁଣିବା ଆଉ ସମସ୍ତଙ୍କୁ ଶୁଣେଇବା ମଧ୍ୟ। ଯେଉଁ ବ୍ୟକ୍ତି ଅଧିକ ଲୋଭ କରିଥାଏ, ସେ କେବେ ବି ସୁଖ ଶାନ୍ତି ପାଇନଥାଏ। ଏଇଟା ସମସ୍ତେ ଜାଣିଛନ୍ତି। ତଥାପି ବି ମଣିଷଟି ଲୋଭ କରିଥାଏ। କେବଳ ସେ କ୍ଷଣିକ ଖୁସି ପାଇଁ ପ୍ରାୟ ଲୋକମାନେ ବହୁତ ଲୋଭ କରିଥାନ୍ତି। ପର ଜିନିଷ, ପର ଖାଦ୍ୟ, ପର ନାରୀ, ବିଭିନ୍ନ ପ୍ରକାର ଜିନିଷକୁ ଲୋଭ କରିଥାନ୍ତି। କିଛି ସମୟ ପାଇଁ ସେ ଖୁସିରେ ଥାନ୍ତି, କିନ୍ତୁ ପରେ ବହୁତ ପସ୍ତେଇଥାନ୍ତି। ତେଣୁ ଲୋଭ ଏକ ମାରାତ୍ମକ ଜିନିଷ। ଯେତେ ଲୋଭଠାରୁ ଦୂରରେ ରହିବ, ସେତେ ଖୁସି ଆଉ ଶାନ୍ତିରେ ମଣିଷଟି ରହିବ। କିନ୍ତୁ ମଣିଷ ଏଇଟା କେବେ ବି ଭାବିନଥାଏ। ଯେତେ ଅଧିକ ଧନ ଥାଏ, ସେ ସେତେ ଅଧିକ ଅଧିକ ଖୋଜିଥାଏ, ଆହୁରି ଧନ ଆସୁ ବୋଲି। ଏହିଭଳି ଲୋଭଗ୍ରସ୍ତ ହୋଇଥାଏ। ମୁଁ ଏଇ ଲୋଭ ବିଷୟରେ ଗୋଟେ ସତ୍ୟ ଘଟଣା ଷ୍ଟୋରି କହିବି ଆଉ ଏଇ କଥା ପ୍ରାୟ ଅଧିକାଂଶ ପରିବାରରେ ହୋଇଥାଏ। ଗୋଟେ ଯୌଥ ପରିବାରରେ ମା ଆଉ ପିଲାର ଷ୍ଟୋରି। ସବୁବେଳେ ସେ ମା ତା ପିଲା କଥା ଚିନ୍ତା କରିଥାଏ। ଏଇଟା ସ୍ୱାଭାବିକ କଥା ଯେ ଗୋଟେ ମା ନିଶ୍ଚୟ ତା ପିଲାର ଯତ୍ନ ନେବା ଉଚିତ। କିନ୍ତୁ ଏଇ ମା ଜଣକ ସବୁ ମାଆଙ୍କଠୁ ଅଲଗା ଟିକେ। ଇଏ କେବଳ ତା ପିଲା କଥା ଭାବେ, କାରଣ ଗୋଟେ ଯୌଥ ପରିବାରରେ ନିଜ ପିଲା କଥା ବୁଝିବା ସହ ଅନ୍ୟମାନଙ୍କ କଥା ବି ବୁଝିବା ଦରକାର। କିନ୍ତୁ ଏଇ ମା ଜଣକ ସବୁବେଳେ ମୋ ପିଲା ଭଲ ଖାଇବ, ଭଲ ପିନ୍ଧିବ, ଭଲ ଲଗେଇବ, ଏଇଭଳି କେବଳ ମୋର ମୋର ବୋଲି କହି ସବୁ ପିଲାର ଅଭାବକୁ ପୂରଣ କରିଥାଏ। ସେହି ପରିବାରରେ ଅଲଗା ପିଲାମାନେ ମଧ୍ୟମ ଧରଣରେ ଚଳୁଥିବା ବେଳେ ଏଇ ପିଲା ବହୁତ ହାଇ ମେଣ୍ଟେନରେ ଚାଲିଥାଏ। ଯାହାଫଳରେ ରୋଷେଇ ହୋଇଥିବ, ସମସ୍ତେ ବାଣ୍ଟି କୁଣ୍ଟି ଖାଇବେ କ'ଣ, କିନ୍ତୁ ମା ଜଣକ ତା ପିଲା ପାଇଁ ବହୁତ ଅଧିକ ବାଢ଼ି ଦେଇଥାଏ। ଯାହାଫଳରେ ପିଲା ଏପଟେ ଅଧିକ ଖାଇପାରୁନଥିବ, କିନ୍ତୁ ମା ଜଣକ ପିଲା ପାଖରେ ଗଦଉଥିବେ। ସେପଟେ ଦେଖିଲା ବେଳକୁ ଅଲଗା ଲୋକଙ୍କ ପାଇଁ ଖାଦ୍ୟ ପାଉନଥିବ। ଏପଟେ ଅଲଗା ପିଲାମାନେ ମଧ୍ୟମ ଧରଣ ବସ୍ତ୍ର କିମ୍ବା ଲଗେଇବା ପିନ୍ଧିବା ଜିନିଷ ୟୁଜ୍ କଲାବେଳେ ଏଇ ମା ଜଣକ ପିଲା ପାଇଁ ଝଗଡ଼ା କରୁଥିବ ଯେ ମୋ ପିଲା ଦାମୀ ପୋଷାକ, ଦାମୀ ଜିନିଷ ସବୁ ୟୁଜ୍ କରିବ। ଯାହାଫଳରେ ପରିବାରରେ ଅଲଗା ସଦସ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି ଆଉ ଝଗଡ଼ା ମଧ୍ୟ ହୋଇଥାଏ। ଏଇ ମା ଜଣକ ପିଲାକୁ ଲୋଭରେ ଏତେ ଖାଇବାକୁ ଦିଏ ଯେ ଶେଷରେ ପିଲାର ଦେହ ଖରାପ ହୁଏ। ପିଲାକୁ ଯେତେବେଳେ ଡକ୍ଟରଙ୍କ ପାଖକୁ ନିଆଯାଏ, ସେତେବେଳେ ଡକ୍ଟର କୁହନ୍ତି ଯେ ତା ମାଆକୁ, ଆପଣ ପିଲାକୁ ଏତେ ଖାଇବାକୁ ଦେଇଛନ୍ତି ଯେ ପିଲା ଖାଦ୍ୟନଳୀ ଜାମ୍ ହୋଇଯାଇଛି, ଯାହାଫଳରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଅସୁବିଧା ହେଉଛି ଆଉ ସେଥିପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେବ। ଏ ମା ଜଣକ ଡକ୍ଟରଙ୍କ କଥା କାବା ହୋଇଯାଉଛନ୍ତି ଆଉ ପରିବାର ଲୋକଙ୍କୁ ଯେତେବେଳେ କହୁଛନ୍ତି, ସେତେବେଳେ ପରିବାର ଲୋକ ମଧ୍ୟ ଶୁଣିବାକୁ ନାରାଜ। କାରଣ ଯେତେବେଳେ ପିଲାକୁ ଖାଇବାକୁ ଦେଉଥିଲେ, ସେତେବେଳେ ପରିବାର ଲୋକେ ବହୁତ ବୁଝାନ୍ତି, ବହୁତ କୁହନ୍ତି, କିନ୍ତୁ ସେତେବେଳେ ମା ଶୁଣୁନଥିଲେ। କହୁଥିଲେ, ମୋ ପିଲାକୁ ଖାଇବାକୁ ଦେଲାଙ୍କୁ ଏମାନଙ୍କ ଦେହରେ ଜମା ବି ଯାଉନି। ପିଲାକୁ ଖାଇବାକୁ ବହୁତ ଅଧିକ ଅଧିକ ଦେଇଥାନ୍ତି, ଯାହାଫଳରେ ପିଲାର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। ଏପରି ଅବସ୍ଥାରେ ମା ମୁଣ୍ଡ ଆଉ କିଛି କାମ କରୁନି। ପରେ ମା ଭାବୁଛି, ମୁଁ ଯାହା କରୁଥିଲି ଭୁଲ କରୁଥିଲି। ତେଣୁ ସାଙ୍ଗମାନେ, କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ। ଅଧିକ ଲୋଭ ହିଁ ମରଣ ସାଙ୍ଗେ ସମାନ ହୋଇଥାଏ। ସାଙ୍ଗମାନେ, ମୋ ଭିଡ଼ିଓ ଏତିକିରେ ରହିଲା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆଉ ଗୋଟେ ଅଧ୍ୟାୟରେ ଆସିବି। ରହୁଛି, ଜୟ ଜଗନ୍ନାଥ।